ଜମିରେ ନାଳ କରି ମଡ଼ାଯାଉଛି ପାଣି। ଘାସ ବଛା ଓ କୋଡ଼ା ଖୋସା କରିବା ପାଇଁ ନିୟୋଜିତ ହୋଇଛନ୍ତି ଶ୍ରମିକ। ଜମି ମାଲିକ ହାତରେ ମିନି ଟିଲର ଧରି ଲାଗି ପଡ଼ିଛନ୍ତି କାମରେ। କୃଷକ ଶ୍ରମିକମାନଙ୍କ ପରିଶ୍ରମର ଫଳ ଫଳିଛି ଜଙ୍ଗଲିଆ ପଥର ମାଟିରେ। ବାଇଗଣ ଲଙ୍କା କଖାରୁ ଅମୃତଭଣ୍ଡା ଫଳିଛି ଏକଦା ଟାଙ୍ଗରା ଥିବା ଏହି ପଡ଼ିଆ ଜମିରେ। କଲରା ଓ ବିନ୍ସ ଫସଲକୁ ପ୍ଲାଷ୍ଟିକ ତାର ଓ ବାଉଁଶ ବତାରେ ଭାଡ଼ି କରି ନିଆଯାଇଛି ଯତ୍ନ। ଧାଡ଼ିକୁ ଧାଡ଼ି ଅମୃତଭଣ୍ଡା ସହିତ ଟମାଟର ଏଭଳି ଆନ୍ତଃ ଚାଷ କରିଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ଦିବ୍ୟଜ୍ୟୋତି ହରିଚନ୍ଦନ। ଦିବ୍ୟଜ୍ୟୋତି ନିଜର 7 ଏକର ପଡ଼ିଆ ପଡ଼ିଥିବା ଜମିରେ 17 ପ୍ରକାରର ଫସଲ କେବଳ ଫଳାଉ ନାହାନ୍ତି, ବରଂ 7 ଜଣ ଶ୍ରମିକଙ୍କୁ ନିୟୋଜିତ କରାଇ ସେମାନଙ୍କ ଜୀବିକାରେ ସହାୟତା କରିଛନ୍ତି। ବାଇଗଣ, କଲରା, ମୂଳା, ଲଙ୍କା, ଗୋଧି, ତାପରେ ପୋଟଳ, ଅମୃତଭଣ୍ଡା, କଖାରୁ। କେତେ ଟଙ୍କା ମଜୁରୀ ନେଉଛନ୍ତି? ଆଜ୍ଞା, ଖାଇ ପିଇକି ମୋତେ 6,000 ଦିଅନ୍ତି। କେମିତି ଆପଣ କ'ଣ ସବୁ ଶିକ୍ଷା ଲାଭ କରୁଛନ୍ତି? ଆଜ୍ଞା, ସବୁ କାମ ଦାମ ଚାଲିଛି ଆଉ। ଆଜ୍ଞା ଆଜ୍ଞା, ମୁଁ ଖୁସି ନେଉଛି। ଆମେ ଆସିକିରି ଘାସ ବାଳ ଇଏ କରି ସବୁ ବଛାବଛି କରିକିରି ଆଜ୍ଞା ଫସଲ କୋଡ଼ା କୋଡ଼ି ବିଭିନ୍ନ ପ୍ରକାର ନକା ବାଇଗଣ ପିଡ଼ା ଦେଇ ଆଜ୍ଞା କୋଡ଼ା କୋଡ଼ି କରି ଆପଣ ଇଏ କରୁଛୁ ଆଉ। ଏହି ଜମି ସବୁ ଦିନେ ଥିଲା ଲତା ଓ ବୁଦାରେ ପରିପୂର୍ଣ୍ଣ। ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ହେଉନଥିଲା ଚାଷ। ଏଥିରେ ଯେ ଫସଲ ଫଳିବ ଏ ବିଶ୍ୱାସ ଅନେକ କରିପାରୁନଥିବା ବେଳେ ଦିବ୍ୟଜ୍ୟୋତି ଇଞ୍ଜିନିୟର ଚାକିରି ଛାଡ଼ି ଜମିରେ ଆରମ୍ଭ କଲେ ସମନ୍ୱିତ ଚାଷ। ଏକା ସମୟରେ ଏକାଧିକ ଫସଲ ଲଗାଇଲେ, ଯାହା ଏବେ ସଫଳ ହୋଇଛି। ଯେତିକି ଅମଳ ହେଉଛି ମଜୁରୀ ଦେବାକୁ ଉଠିଯାଉଛି, ଭବିଷ୍ୟତରେ ଲାଭ ମିଳିବ ବୋଲି କହିଛନ୍ତି ଏହି ଇଞ୍ଜିନିୟର ଚାଷୀ। ମାଟି ହେଉଛି ମା, ମା ସହିତ ରହିକି ଯଦି ଆମେ ସ୍ୱାବଲମ୍ବୀ ହୋଇପାରିବା ତ ନିଶ୍ଚୟ କିଛି କରିବାକୁ ଆଶା ରଖିକି ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆଶା ରଖିକି କରୁଛି ଆଉ ଚାଷ ଉପରେ। ଗୋଟେ ମୋର ଆଜ୍ଞା 7 ଜଣ ଲୋକ ଅଛନ୍ତି, କାମ କରୁଛନ୍ତି ମୋ ପାଖରେ, ଆଉ ନିଜେ ଖଟିବାକୁ ପଡ଼ୁଛି ଆଉ, ନିଜେ ହିଁ କରୁଛି ଆଉ। ସରକାରଙ୍କ ତରଫରୁ ତ କିଛି ମିଳିନି, ଯଦି ମିଳିବ ଆହୁରି ଆଜ୍ଞା ଡେଭଲପମେଣ୍ଟ କରିକି ଆହୁରି ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ ଆଶା ରଖିଛୁ ଆଉ। କୁହାଯାଏ ଅକର୍ମାମାନେ ଭୂମିର ନିନ୍ଦା କରନ୍ତି ଓ ରୋଗୀମାନେ ଜଳର, ହେଲେ ଏହି ଉଚ୍ଚ ଶିକ୍ଷିତ ଯୁବଚାଷୀ ଟାଙ୍ଗରା ଜମିକୁ ସବୁଜିମାର ରୂପ ଦେବା ସହିତ ଇଚ୍ଛା ଓ ନିଷ୍ଠା ଥିଲେ ସବୁଠି ଚାଷ ହୋଇପାରିବ ବୋଲି ପ୍ରମାଣିତ କରିଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।